ପୁଣି ଥରେ କଂଗ୍ରେସର ଡଙ୍ଗାକୁ ବୁଡ଼ାଇ ବିଜେଡ଼ି ଚାଲିଯିବେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସର ଦୁର୍ବଳ ହାତକୁ ଆହୁରି ଦୁର୍ବଳ କରିଦେଇ ଏବେ ଛାଡ଼ି ଚାଲିଯିବେ ଏହି ବରିଷ୍ଠ ନେତା ଜଣଙ୍କ। କେନ୍ଦ୍ରାପଡ଼ାର ଚର୍ଚ୍ଚିତ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବେ ହାତ ଛାଡ଼ି ଶଙ୍ଖ ଫୁଙ୍କିବା ପାଇଁ ସଜବାଜ ଆରମ୍ଭ କରିଦେଇଥିବା ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ମେଣ୍ଟ ଚର୍ଚ୍ଚା ଥମିବା ପରେ ଏବେ ନେତାମାନଙ୍କର ଦଳ ଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ତେବେ ଏହି କ୍ରମରେ ଆଜି କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ଓ ବିଜେପି ନେତା ପ୍ରକାଶ ବେହେରା ନିଜ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ଏହାରି ଭିତରେ ଗଣେଶ୍ୱର ବେହେରାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ଏହି ବରିଷ୍ଠ ନେତା ଜଣଙ୍କ ଅତି ଶୀଘ୍ର କଂଗ୍ରେସର ହାତ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆଉ ହାତ ଛାଡ଼ି ଶଙ୍ଖ ଧରିବା ପାଇଁ ସେ କୁଆଡ଼େ ସଜବାଜ ଆରମ୍ଭ କରିଛନ୍ତି, ଯାହା ଏବେ ଓଡ଼ିଶା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦଳ ଡିଆଁରେ ଗଣେଶ୍ୱର ବେହେରା ବିଶ୍ୱାସ କରନ୍ତି ବୋଲି କେହି ବି ସନ୍ଦେହ କରୁନଥିଲେ। କାରଣ ଗଣେଶ୍ୱର ବେହେରା ଥିଲେ ଜଣେ ଶାନ୍ତ, ଶିଷ୍ଟ, ନମ୍ର ଏବଂ ଭଦ୍ର ବ୍ୟକ୍ତି। ତେଣୁ ସେ ଯେ ଅତି ସହଜରେ ଦଳ ପରିବର୍ତ୍ତନ କରିବେ ସେ ନେଇ କର୍ମୀମାନେ ସନ୍ଦେହରେ ଥିଲେ, କିନ୍ତୁ ଏବେ ସେ ସେମିତି କିଛି ସଙ୍କେତ ଦେଇଛନ୍ତି। କେନ୍ଦ୍ରାପଡ଼ା କଂଗ୍ରେସ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଗଣେଶ୍ୱର ବେହେରା। କ୍ରମାଗତ ଭାବରେ ସେ ପରାଜିତ ହୋଇ ଚାଲିଛନ୍ତି, କିନ୍ତୁ ତାଙ୍କର ଭଲ ଲୋକ ସମ୍ପର୍କ ରହିଛି ଆଉ କଂଗ୍ରେସର ସଂଗଠନକୁ ସେ ସଜାଡ଼ି ରଖିପାରିଛନ୍ତି। ତେବେ 2024 ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିବା ଏବଂ ବିଶାଳ ରାଲି କରି ସେ ନିଜର ଉପସ୍ଥିତି ଜାହିର କରିଥିଲେ। ତେବେ 2019 ମାତ୍ର 5000 ଭୋଟ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। ତେଣୁ ଏଥର ବିପୁଳ ଭୋଟରେ ବିଜୟ ହେବା ପାଇଁ ରଣନୀତି ଆରମ୍ଭ କରିଦେଇଥିଲେ। ମାତ୍ର ବିରୋଧୀ ଶୂନ୍ୟ ଚାହୁଁଥିବା ବିଜେଡ଼ିର ନଜର ତାଙ୍କ ଉପରେ ପଡ଼ିଛି ଆଉ ବିଜେଡ଼ି ତାଙ୍କୁ ନିଜ ବିଜେଡ଼ିକୁ ଟାଣି ନେଇଯିବା ପାଇଁ ଆଲୋଚନା ଚାଲିଛି ଆଉ ବିଜେଡ଼ି ତାଙ୍କୁ ନିଜ ବିଜେଡ଼ି ଦଳକୁ ଟାଣି ନେଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଗଣେଶ୍ୱର ବେହେରା କେବେ କଂଗ୍ରେସ ଛାଡ଼ି ବିଜେଡ଼ିର ଶଙ୍ଖ ଫୁଙ୍କୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।